ମୁଁ ରବୀନ୍ଦ୍ରନାଥ ପ୍ରଧାନ ସାଧାରଣ ସମ୍ପାଦକ ଓଡ଼ିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଗତ 15 ବର୍ଷ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନେକ ଉନ୍ନତି ଓ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ନବକିଶୋର ଦାସଙ୍କ ଯୋଗଦାନ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଇତିହାସରେ ସୁବର୍ଣ୍ଣ ଯୁଗର ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାତ୍ର 3 ମାସର କାର୍ଯ୍ୟକାଳ ମଧ୍ୟରେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ 2000 ଡାକ୍ତର ପଦବୀ ସୃଷ୍ଟି, ଓଡ଼ିଶାରେ ବିଭିନ୍ନ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସୁନେତ୍ର, ଖୁସି, ନିଦାନ, ସାର୍ବଜନୀନ ଟିକାକରଣ ଇତ୍ୟାଦିକୁ ତ୍ୱରାନ୍ୱିତ କରିବା ସହିତ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମିର ଉନ୍ନତି ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଗ୍ରହଣ କରି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ସମଗ୍ର ଭାରତବର୍ଷରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେପରି ନମ୍ବର 1 ମୁଖ୍ୟମନ୍ତ୍ରୀର ମାନ୍ୟତା ପାଇଛନ୍ତି, ସେହିପରି ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମଧ୍ୟ ନିଜର କାର୍ଯ୍ୟ ଦକ୍ଷତା ପାଇ ଭାରତର ନମ୍ବର 1 ସ୍ୱାସ୍ଥ୍ୟମନ୍ତ୍ରୀର ମାନ୍ୟତା ପାଇବେ, ସେହି ବିଶ୍ୱାସ ଦୃଢ଼ୀଭୂତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରି ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କଥା କମ୍ କାମ ଅଧିକରେ ବିଶ୍ୱାସ କରନ୍ତି। ସେଥିପାଇଁ ମୁଁ ଓଡ଼ିଶା ରାଜ୍ୟ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସଂଘ ତରଫରୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀ ଭାଇଙ୍କୁ ଆହ୍ୱାନ କରୁଛୁ ଯେ ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ସଫଳତାର ଚରମ ସୀମାରେ ପହଞ୍ଚାଇ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭାରତର ନମ୍ବର 1 ସ୍ୱାସ୍ଥ୍ୟମନ୍ତ୍ରୀ କରିବାରେ ବଦ୍ଧପରିକର ହେବା। ଗୋଟିଏ ସମୟରେ ଓଡ଼ିଶାରେ ଆପଣ 2017 କଥା ମୁଁ କହୁଛି ଯେ 3.52 ଲାख ମ୍ୟାଲେରିଆ କେସେସ୍ ଆସୁଥିଲା। ବଟ୍ ଆମ ଡିପାର୍ଟମେଣ୍ଟ, ମୋ ସରକାର ଏବଂ ଆମ ଆଶାକର୍ମୀ ସମସ୍ତ ସହଯୋଗରେ ଆପଣ ଜାଣିଛନ୍ତି 2080ରେ 66,000 ହେଲା, 3,52,000ଟା 66 ଲାख ଏବଂ 2019 ହେଲା 22,000 ମାତ୍ର। ଏବଂ ଆପଣ ଜାଣିଛନ୍ତି ଆମର ଗୋଟେ ପ୍ରୋଗ୍ରାମ୍ ଅଛି ଡ୍ୟାମନ୍, ସେଥିରେ ଯେଉଁଠି ପର୍ବତ ଅଞ୍ଚଳରେ ଲୋକ ରହୁଛନ୍ତି ଆମେ 5,000 କ୍ୟାମ୍ପସ୍ କରିଛୁ, 12 ଲୋକଙ୍କୁ ସ୍କ୍ରିନିଂ କରିଛୁ। ଏବଂ ଆଜି ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋ ସରକାରରେ ଗୋଟେ ପ୍ଲାନ୍ ଅଛି, ଦେୟାର ଇଜ୍ ନୋ ମ୍ୟାଲେରିଆ ଇନ୍ ଦ ଷ୍ଟେଟ୍। ଏବଂ ଆଜି ଆମର ଯେଉଁ ତାଙ୍କ ସାଙ୍ଗେ ପାର୍ଟନରସିପ୍ରେ ଆମେ କରୁଛୁ, ଆମର ପ୍ଲାନ୍ ହେଲା ଯେ ଆଗାମୀ ଦିନରେ ଆଉ ମ୍ୟାଲେରିଆ ଯେମିତି ଓଡ଼ିଶାରୁ ରହିବନି ସେ ଦିଗରେ ଆମେ ଉଦ୍ୟମ କରିବୁ। ଆପଣ ଫନିରେ ଜାଣିଛନ୍ତି WHO ଭଳିଆ ଅର୍ଗାନାଇଜେସନ୍ ହ୍ୟାଜ୍ ପ୍ରେଜ୍ଡ ଆୱାର ଅନରେବୁଲ୍ ଚିଫ୍ ମିନିଷ୍ଟର। ଆଣ୍ଡ ଏଥିରୁ ଆପଣ ଜାଣିଥିବେ ଯେ ମୋ ଡିପାର୍ଟମେଣ୍ଟ ଏବଂ ମାଇ ଗଭର୍ଣ୍ଣମେଣ୍ଟ ହାଉ ଇ ୱାର୍କିଂ ହାର୍ଡ ଫର୍ ଦ ପିପୁଲ୍। ଆମର ଟାର୍ଗେଟ୍ ତ ଅଛି ୱିଦିନ୍ 3-5 years 26.54 ଲାख LLIN ଆସିଛି, ଯେଉଁଟା ଆମେ 13ଟି କୋଷ୍ଟାଲ ଏରିଆରେ ବାଣ୍ଟିବୁ। ଇଟ୍ ଇଜ୍ ଏ ଗୁଡ୍, ବହୁତ ଭଲ ଖବର ଓଡ଼ିଶା ପାଇଁ ଯେ 26,54,000 ଲାख LLIN ନେଟ୍ ତାକୁ ଆମେ ବାଣ୍ଟିବୁ 13ଟି ଜିଲ୍ଲାରେ। ନ୍ୟୁ ଇନୋଭେସନ୍, ନ୍ୟୁ ପ୍ଲାନ୍ 22,000 ବି ଆମେ ରଖିବୁନି। ଆମେ ଚାହୁଁଛୁ ୟାକୁ ଭାରତବର୍ଷରେ ନମ୍ବର 1 ହେବା ପାଇଁ। ଏଜ୍ ଆୱାର ଚିଫ୍ ମିନିଷ୍ଟର ଯେମିତି ଆମର ନମ୍ବର 1 ସାରା ଭାରତବର୍ଷରେ, ମୋର ଡିପାର୍ଟମେଣ୍ଟ ମଧ୍ୟ ଆପଣ ଦେଖିବେ 5 ବର୍ଷ ଭିତରେ ମ୍ୟାଲେରିଆରେ ଜିରୋ ତ କହିପାରିବିନି, ୱିଲ୍ ଟ୍ରାଏ ଫର୍ ମ୍ୟାକ୍ସିମମ୍ ଯେମିତି ନ। 1974 ମସିହାରେ ସ୍ୱାସ୍ଥ୍ୟ ସେବାକୁ ଗ୍ରାମାଞ୍ଚଳରେ କ୍ରିୟାଶୀଳ କରିବା ନିମନ୍ତେ ସରକାର ଆରମ୍ଭ କରିଥିଲେ ଏହି ସ୍ୱାସ୍ଥ୍ୟକର୍ମୀ ଯୋଜନା ମୁତାବକ 5,000ରୁ 10,000 ଜନସଂଖ୍ୟା ବିଶିଷ୍ଟ କେତେଗୋଟି ଗ୍ରାମକୁ ନେଇ ଗଠନ କରାଗଲା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ପ୍ରତ୍ୟେକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଜଣେ ଲେଖାଏଁ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି କରାଗଲା। ସରକାର ଅନେକ ଯୋଜନା ପ୍ରଣୟନ କରନ୍ତି, ହେଲେ ସେହି ଯୋଜନାକୁ ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇ ତାର ସଫଳ ରୂପାୟନ କରିଥାନ୍ତି ଏହି ସ୍ୱାସ୍ଥ୍ୟକର୍ମୀମାନେ। ଦୁର୍ଗମ ବଣ ପାହାଡ଼, ନଦୀ ନାଳ, ଖରା ବର୍ଷାକୁ ଭୂକ୍ଷେପ ନ କରି ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା କ୍ଷେତ୍ରରେ ଏହି ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ଜ୍ୱର, କାଶ, ଝାଡ଼ା ଇତ୍ୟାଦି ସାଧାରଣ ରୋଗ ପାଇଁ ଲୋକମାନଙ୍କୁ ହଇରାଣ ହେବାକୁ ପଡ଼ିନଥାଏ। ସ୍ୱାସ୍ଥ୍ୟକର୍ମୀ ଭାଇମାନେ ସେସବୁର ଚିକିତ୍ସା ଗୋଷ୍ଠୀ ସ୍ତରରେ ହିଁ
କରିଥାନ୍ତି। ମମତା ଦିବସ ବା VHND ସ୍ୱାସ୍ଥ୍ୟସେବାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏଥିରେ ଗର୍ଭବତୀ ମହିଳା, ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ, ପ୍ରସୂତି ମା ଏବଂ କିଶୋରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ। ଅନେକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଏକାକୀ ମମତା ଦିବସ, ଟିକାକରଣ ଇତ୍ୟାଦିକୁ ସୁଚାରୁ ରୂପେ ସମ୍ପାଦନ କରିଥାଏ। ମମତା ଦିବସ ପରି ଟିକାକରଣରେ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କର ସହଯୋଗ ବିନା ସମ୍ପୂର୍ଣ୍ଣ ଟିକାକରଣ ଅସମ୍ଭବ। ଗତ MR କ୍ୟାମ୍ପେନ୍ ହେଉ ବା JEE କ୍ୟାମ୍ପେନ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଟିକାଦାନ କରି ଏବଂ ରାଲି, ବୈଠକ ଇତ୍ୟାଦି ମାଧ୍ୟମରେ ଜନସଚେତନତା ସୃଷ୍ଟି କରି ଟିକାକରଣରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିଥିଲେ। ଏହି ସେପ୍ଟେମ୍ବର ମାସରେ ହୋଇଥିବା TD ଭ୍ୟାକ୍ସିନେସନରେ ମଧ୍ୟ ସାମିଲ ହୋଇ ଏବଂ ପ୍ରତ୍ୟକ୍ଷ ଟିକାକରଣ କରି ସରକାରଙ୍କୁ ସଫଳତା ଆଣିଦେଇଛନ୍ତି। ବର୍ତ୍ତମାନ ସମାଜରେ ଅଣସଂକ୍ରାମକ ରୋଗ ଏକ ବଡ଼ ବ୍ୟାଧି। ଏହି ରୋଗଗୁଡ଼ିକ ଯଥା କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଏହିସବୁ ରୋଗୀମାନଙ୍କୁ ଶୀଘ୍ର ଚିହ୍ନଟ କରାଯାଇପାରିଲେ ଅନେକ ବ୍ୟକ୍ତି ମୃତ୍ୟୁମୁଖରୁ ବର୍ତ୍ତି ଯାଇପାରିବେ। ସେଥିପାଇଁ ରାଜ୍ୟରେ ଅଣସଂକ୍ରାମକ ରୋଗ ଚିହ୍ନଟ ପ୍ରକ୍ରିୟା ଚାଲୁଅଛି। ଏହିସବୁ ରୋଗ ଚିହ୍ନଟ କରିବାରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସିଦ୍ଧହସ୍ତ। ପ୍ରଥମେ ରୋଗୀମାନଙ୍କୁ ଚିହ୍ନଟ କଲା ପରେ ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ବା PSC, CSC ଇତ୍ୟାଦିକୁ ରେଫର କରାଯାଇଥାଏ। ସେଠାରେ ପୁନଶ୍ଚ ରୋଗ ଚିହ୍ନଟ ପ୍ରକ୍ରିୟା ସମ୍ପାଦନ ପରେ ଚିକିତ୍ସା ଆରମ୍ଭ କରାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଆମେ ସେମାନଙ୍କୁ ଫଲୋଅପ୍ କରିଥାଉ ଏବଂ ନିୟମିତ ଔଷଧ ସେବନ ପାଇଁ ପରାମର୍ଶ ଦେଇଥାଉ। ଇପିଡେମିକ୍ ବା ମହାମାରୀ ନିୟନ୍ତ୍ରଣ ପାଇଁ ପାନୀୟ ଜଳ ନମୁନା ସଂଗ୍ରହ କରି ଜଣେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ପରୀକ୍ଷା କରାଇଥାଏ ଏବଂ କୂଅ ପାଣିକୁ ବ୍ଲିଚିଂ ଦ୍ୱାରା ବିଶୋଧନ କରାଇଥାଏ। ପ୍ରଥମେ ଦୌଡ଼ରେ ପକେଇକି ମାପିବ, ଯେତିକି ହାତ ହେଲା ସେ ହାତ ଅନୁସାରେ ବ୍ଲିଚିଂ ଗୋଟିଏ ଖୋଳ ପଡ଼ିବ। ଗୋଟେ ଖୋଳ ପଡ଼ିଲା ପରେ ଆମେ ମାପିଲେ କେତେ ହାତ ହେଲା? 4 ହାତ ହେଲା। 4 ଖୋଳ ଡିଆସିଲି ଖୋଳରେ ଖୋଳ ମାପିକି ପକେଇଲୁ। ତାପରେ ଆମେ କ'ଣ କରିଛୁ, ୟାକୁ ପେଷ୍ଟ କରିଲୁ। କ'ଣ କରୁଛୁ, ଏମିତି ଗୋଳିଗଲା ପରେ ପୁରା ପେଷ୍ଟ ହେଇଗଲା, ପୁରା ମିଶିଗଲା ପରେ ମିଶିଗଲା ହେଲା। ଯୋଉ ଖଦଡ଼ା ଟିକେ ଟିକେ ଅଛି ସେକୁ ପକେଇବା ନାହିଁ ହେଲା। ଇଏ ଟୋଟାଲ ପେଷ୍ଟ ତିଆରି ହେଲା। ତାପରେ ତାକୁ କ'ଣ କରିବା, ଧୀରେ ଧୀରେ ସବୁ ଢାଳିବା। ରଖିଦେଲା 5-10 ମିନିଟ୍, ପକେଇଦେଲା ପରେ ସେ ବସିଗଲା। ଏ ଉପର ତକ ସବୁ ଢାଳିବା। ତଳ ତକ ରହିଲା, ତଳ ତକ ପକେଇବେନି, ଖାଇଲେ ରୋଗ ହେଇଯିବ। ଲୋକ କହିବେ ଏହାକୁ ଭିଟାମିନ୍ ଜିନିଷ ପକେଇ ଦିଅନ୍ତି, ୟାକୁ ବିଲକୁଲ ପକେଇବେନି। ତାପରେ ଆମେ ମିଶିଗଲା ଏଥିରେ ଛଡ଼ା ହେଉଛି, ଛଡ଼ା ହେଲା, ଛଡ଼ା ହେଲା ତ। ଛଡ଼ା ହେଲା ପରେ ଏଇଟା ଭିତରକୁ ଯିବ,
देखो पानी भीतर को जाउछि ଏଠି ଉଠେଇ କଟି ଦେଉନାହାନ୍ତି हम के जी बुड़ी गेला ନା भीतर जाउछि बुढ़िया बाल्टी हेले ସେ ବୁଡ଼ିବ ତ ହେଲା ବୁଲା देखो पूरा भीतर गला पूरा भीतर गला है पूरा भीतर को सरसे गला गला परे आमे तो कौन करिया ऊपर को बुढ़िया धीरे धीरे ऊपर को बुढ़ी की तब कौन करिया गच्ची देखो आशा दीदी सी प्रथम आपण घर जीव बुझे आपण घर जाइए प्रत्येक व्यक्ति जी अच्छे जो भाया ये जो चिन्ह देली ये भाया चिन्ह तार कान गुड़ा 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 देहरे तंबालिया पूरा तंबालिया नाली कलर आउ से चमड़ा चमड़ाटा से चिन्हटा टी उठिकी थी ये चिन्ह हो किंबा आपण कौन करते सार्ट बोताम लगे पार से लोक चलला कौन चपल बाहर पड़ो तार है आउ कौन सी गरम जिनस धरदे फोटका हो कारण से कौन हाथ पाद कालुआ हाथ गरम जिनस से धरी पार न तार गरम जिनस से निआ खुंटा देदेले भी धरद परा ताक किसी लगुन कौन फोटका हो पादरे फोटका हो चप्पल तार अलग चप्पल आसुची से चप्पल पिंधिया पड़ो देख ये मुह एमती तेलिया एमती चिन्ह हो किंबा हाथ एमती गोड़ पाद माने पाद गुड़ा हाथ गुड़ा बांकड़ा हो सेटा लास्ट समय पाद गुड़ा भी बांकड़ा हो हाथ एमती ओहली पड़ो आम टेकी टेकी होन ये क्या घरे थी बोले आप गाँव में आशा दीदी सेप्टेम्बर आम जो 10 तारीख आसुची 10 तारीख रु 23 तारीख भितर घर घर जाइकी समस्त को कुष्ठ रोग विषय बुझेबे बुझा सहित कार ये चिन्ह लक्षण अच्छी परा पचारि आपण पाखे जदि कार लक्षण अच्छी आशा दीदी कहबे आशा दीदी एएनएम दीदी पाखु पठेबे एएनएम दीदी सेटा कन्फर्म करके आम पाखु पठेबे मेडिकल खलीगढ़ मेडिकल सेठी आमे कन्फर्म करू जदि कन्फर्म हैला से दी प्रकार अछि गोटे पीबी आ गोटे एमबी पीबी 6 मास पई औषध खाइबो एमबी 12 मास पई औषध खाइबो 12 मास औषध जदि भलो आरे खाइदेला से संपूर्ण रूपे भलो हैला हैला आउ कहा को देइनुन से मन हैला ए जिंस ये होची कुष्ठ रोग ए कुष्ठ रोग गोटे डिया रोग वायु वाहित रोग बुझिल मत होती माने मो सहित आपण किछि दिन रहिला पर आपण एबार चांस अछि तेणु ए रोग संपूर्ण गाँव दूरे हम सहयोग आशा दीदी करूँ एएनएम दीदी करूँ जहाँफल ये रोगटा केमती है आम दूरे धन्यवाद। कुष्ठ निराकरण रे पुरुष स्वास्थ्यकर्मी भूमिका अत्यंत गुरुत्वपूर्ण। स्वास्थ्यकर्मी किपरि जड़े कुष्ठ रोगीर सेवा सहृदयतार सहित करिपारे ताहा आखिरे न देखिले आपण माने हुए तो विश्वास करिपारिबे नाही। अनेक क्षेत्र रे पुरुष स्वास्थ्यकर्मी सम्मानित होइचंती एवं सेथिरु प्रेरणा पाई उत्साहित होइचंती आगो को बढ़िया पाई। केवल सरकारंकर शुभदृष्टि अपेक्षा आज पुरुष स्वास्थ्यकर्मी सरकारंकर टिकिए शुभदृष्टि पड़िले स्वास्थ्यकर्मी भाई मानकर मानसिक एवं आर्थिक अवस्था सुदृढ़ हो पारंता एवं सेमाने निज कर्म रे प्रति होई स्वास्थ्य सेवा को आहुरी सुदृढ़ करि पारंते बोली संपूर्ण आशा और विश्वास।